ତାହେଲେ ମୋତେ ଆଜି 10:30 ଆଣିବ ଲେଟ୍ରେ ଆଣିବ ଗୁରୁମା ଗଲା ପରେ ଆଣିବ ଯାଇକି ରେଡି ତ ଆଉ ଗୋଟେ ବନେଇ ଦେଇ ଖାଇବ ଦହିବରି ଦେଖିପାରୁଥିବି। ଜଗନ୍ନାଥ ନମସ୍କାର। ବର୍ଷା ତ ଖାଲି ବର୍ଷା ଆଉ ବର୍ତ୍ତମାନ ଆମେ ଟ୍ୟୁସନ୍ ଯାଉଛୁ। ପୁଅ କହିଲା ଟିକେ ଦହିବରା ଖାଇବ, ସେଥିପାଇଁ ଟିକେ ପୁଅ ଦହିବରା ଖାଉଛି। ମୁଁ ଟିକେ ଦେଖେଇଛି ପୁଅ କ'ଣ କରୁଛି। ଏଇ ଦହିବରାଟା ହେଉଛି ଆମର MCL ଛକରୁ ପ୍ରେସ୍ ଛକ ଯିବା ରାସ୍ତାରେ NBCCର ଗେଟ୍ ପାଖରେ ହିଁ ଦୋକାନଟା। ଆସିକି ସମସ୍ତେ ଖାଆନ୍ତୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଜୟ ଜଗନ୍ନାଥ। ଟିକେ ଛାଡ଼ିଗଲା ବାବା। ଗାଡ଼ିରେ ଆସିଲା ବେଳକୁ ସିଏ ଢଳେଇ ଢାଳି ହେଉନି ଟି, ଧୀରେ ଧୀରେ ଆସ ତ। ଖାଇକ ଟେଷ୍ଟ ଲାଗୁଛି କି ନାହିଁ କହିଲେ ଭାଇଙ୍କ ପାଖକୁ ସମସ୍ତଙ୍କୁ କହିଦା ଆସିବେ। ଆମେ ବର୍ତ୍ତମାନ ଦହିବରା ଖାଇଲୁ, ପୁଅ ଖାଇପାରିଲେନି, ମୁଁ ଟିକେ ସେଇଥିରେ ଭାଗ ନେଇଗଲି। ଆଉ ବାବା ଟେଷ୍ଟ ଥିଲା କି ନାହିଁ କହିଲୁ। ଆଉ ସମସ୍ତଙ୍କୁ ଅନୁରୋଧ ଆସିକି ଏଇଠି ପହଞ୍ଚିକି ଟ୍ରାଏ କରନ୍ତୁ, ଭଲ ଲାଗିବ। ବୁଝିପାରୁଛନ୍ତି ନା? ଦେଖନ୍ତୁ ଯେତେବେଳେ ଆପଣ ପ୍ରେସ୍ ଆଡ଼କୁ ଆସୁଛନ୍ତି ଏଇଠି ଦୋକାନ ଅଛି, ଏଇଠି ଛତା ଦେଖାଯାଉଛି, ହମ୍ସର ପୂର୍ବ।